ଛାଡ଼ପତ୍ର ପରେ କ'ଣ ସତରେ ଜଣେ ସ୍ତ୍ରୀର ତା ସ୍ୱାମୀ ଉପରେ କି ସ୍ୱାମୀର ତା ସ୍ତ୍ରୀ ଉପରେ କିଛି ଅଧିକାର ନଥାଏ? ଯେଉଁ ଘରକୁ ସେ ବାହା ହୋଇଗଲା ସେ ଘର ଲୋକ କେତେ ଆଦର ସମ୍ମାନ ସହ ଅର୍ଥ ଖର୍ଚ୍ଚ କରି ତାକୁ ବୋହୂ କରି ନେଇଥିଲେ। ସେମାନେ କ'ଣ ଏତେ ସହଜରେ ତାକୁ ଭୁଲିଯିବେ? ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ ଏକ କାଚ ପରି ଯେ ଥରେ ଭାଙ୍ଗିଗଲେ ଆଉ ଯୋଡ଼ି ହୋଇପାରିବନି? କେତେ କ'ଣ ଭାବୁଥାଏ ରଶ୍ମିତା। ମୁଁ ରଶ୍ମିତା ମୋ ବାପା ମାଆଙ୍କ ଏକମାତ୍ର ସନ୍ତାନ। ସେଥିଲାଗି ବାପା ମାଆ ମୋତେ ବହୁତ ଭଲ ପାଆନ୍ତି। ମୁଁ ଦେଖିବାକୁ ବହୁତ ସୁନ୍ଦର। +2 ପରେ ମୁଁ MBA କରିବା ପାଇଁ ଭୁବନେଶ୍ୱର ଯାଇଥିଲି। ସେଠାରେ ମୁଁ ସମସ୍ତଙ୍କ ସାଥିରେ ମିଳିମିଶି ରୁହେ। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ମୋର ଏଇ ଗୁଣ ଦେଖି କଲେଜର ଏକ ପ୍ରଫେସର ମୋତେ ଭଲ ପାଇ ବସିଲେ। ସେ ମଧ୍ୟ ଦେଖିବାକୁ ଯେତିକି ସୁନ୍ଦର, ଭଲ ମଣିଷଟିଏ ମଧ୍ୟ। ତାଙ୍କ ନାମ ରାକେଶ। କିଛି ଦିନ ପରେ ସେ ପ୍ରସ୍ତାବ ନେଇ ମୋ ଘରକୁ ଆସିଲେ। ଭଲ ଘର, ଭଲ ବର ଦେଖି ମୋ ବାପା ମାଆ ବି ରାଜି ହୋଇଗଲେ। ଖୁବ୍ ଧୁମଧାମରେ ମୋ ବାହାଘର ହେଲା। ଶାଶୁଘର ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ମୋତେ ମୁଣ୍ଡରେ ମୁଣ୍ଡେଇ ବୁଲୁଥିଲେ। ଏମିତି 4 ମାସ କଟିଗଲା। ଛୋଟବେଳୁ ମୋତେ ଯାହା ଦରକାର କହିବା ପୂର୍ବରୁ ମିଳିଯାଉଥିଲା। ଶାଶୁଘରେ ପ୍ରଥମେ ପ୍ରଥମେ ମୋତେ ଦରକାର ଠାରୁ ଅଧିକା ମିଳିଯାଉଥିଲା। ସେଥିଲାଗି ବୋଧହୁଏ ମୁଁ ଜିଦେଇ ହୋଇଯାଇଥିଲି। ମୋତେ ଯାହା ଦରକାର ମିଳୁନଥିଲେ ମୁଁ ରାଗି ଯାଉଥିଲି। କୁହନ୍ତି ପିଲାଙ୍କୁ ତାଗିଦ କରିବା ନିହାତି ଦରକାର, ନହେଲେ ସେ ଖରାପ ବାଟକୁ ଚାଲିଯାଆନ୍ତି। ମୋ ସହିତ ବି ସେଇଆ ହେଲା। ମୁଁ କିଟିପାଟି ସାଙ୍ଗସାଥୀଙ୍କ ସାଥିରେ ସପିଂ କରି ରାତି ରାତି ଘରକୁ ଫେରୁଥିଲି। ପ୍ରଥମେ ପ୍ରଥମେ ରାଜେଶ ମୋତେ ବହୁତ ବୁଝାଇବାକୁ ଚେଷ୍ଟା କରିଥିଲେ। କହୁଥିଲେ ମାଆଙ୍କର ବୟସ ହେଲାଣି, ସେ ଘର କାମ କରିବେ, ତମେ ବାହାରେ ବୁଲିବ, ତମକୁ କ'ଣ ଏହା ଭଲ ଲାଗୁଛି? ମୁଁ ବି ରାଗି କରି କହିଦିଏ, ଯଦି ତମେ ଚଳେଇ ପାରିବନି ବାହା ହେଉଥିଲ କାହିଁକି? ତାପରେ ତମ ମାଆ ଯଦି ରୋଷେଇ କରିପାରିବେନି ଏକ ଚାକରାଣୀ ରଖିଦିଅ। ମୁଁ ସେ ଝାଳ ନାଳ ହୋଇ ରୋଷେଇ ଘରେ ଘଣ୍ଟା ଘଣ୍ଟା ପଶିପାରିବିନି। ରାଜେଶ କହିଲେ, ଏମିତି ଖର୍ଚ୍ଚ କଲେ ଆମ ଭବିଷ୍ୟତ କ'ଣ ହେବ? ବାପା ମାଆ ବୁଢ଼ା ବୁଢ଼ୀ ହେଲେଣି, ମେଡ଼ିସିନ ଖର୍ଚ୍ଚ ବଢ଼ିଗଲାଣି। ତାପରେ ଆମେ ଯଦି ଏବେଠାରୁ ସେଭିଂ ନ କରିବା ତେବେ କାଲିକି ଆମର ପିଲାପିଲି ହେଲେ ତାଙ୍କୁ କିପରି ଭଲରେ ରଖିପାରିବା? ମୁଁ ଚିଡ଼ି ଯାଇ କହିଲି, ମାଆକୁ ତ ଭଲରେ ରଖିପାରୁନାହାନ୍ତି, ପିଲା କଥା ଚିନ୍ତା ହେଉଛି। କି କାଙ୍ଗାଳ ଘରେ ମୋତେ ମୋ ବାପା ମାଆ ବାହାଘର କରିଦେଲେ। ଏଇ କଥା ରାକେଶକୁ ବହୁତ ବାଧିଲା। ସେ ମୋ ସହିତ 3 ଦିନ କଥା ହେଲେନି। ସେଇ ଦିନଠାରୁ ରାକେଶର ମୋ ସହିତ ଛୋଟ ଛୋଟ କଥାକୁ ନେଇ ବହୁତ ଝଗଡ଼ା ହେଉଥିଲା। ଥରେ ତ କଥା କଟାକଟି ଏତେ ଜୋରରେ ବଢ଼ିଯାଇଥିଲା ଯେ ରାଜେଶ ମୋ ଉପରେ ହାତ ଉଠାଇ ଦେଇଥିଲେ। ମୋ ବାପା ମାଆ ମୋ ଉପରକୁ କେବେ ହାତ ଉଠାଇ ନଥିଲେ। ସେଥିଲାଗି ବୋଧହୁଏ ମୁଁ ଅଧିକ ରାଗି ଯାଇ ଘର ଛାଡ଼ି ମୋ ବାପ ଘରକୁ ପଳାଇ ଆସିଲି। ବାପା ମାଆ ମଧ୍ୟ ଭାବିଲେ କିଛି ଦିନ ଗଲା ପରେ ରାଗ ଶାନ୍ତ ହୋଇଯିବ। ତାପରେ ମୋ ଘରେ ମୋତେ ନେଇ ଛାଡ଼ିକି ଆସିବେ। ହେଲେ ମୋର ଗୋଟିଏ ଜିଦ୍, ମୁଁ ଆଉ ସେ ଘରକୁ ଯିବିନି। ମୋତେ ରାଜେଶ ଠାରୁ ଛାଡ଼ପତ୍ର ଦରକାର। ଏକଥା ଶୁଣି ବାପା ମାଆ ମୋତେ ବହୁତ ବୁଝାଇଲେ। ରାଜେଶ ମଧ୍ୟ ମୋତେ ଭୁଲ ମାଗି କେତେ ବୁଝାଇଲେ, ହେଲେ ମୁଁ କାହା କଥା ଶୁଣି ନଥିଲି। କୋର୍ଟରେ ଛାଡ଼ପତ୍ର ଦାଖଲ କରିଦେଇଥିଲି। କୋର୍ଟର ପ୍ରୋସିଜିଅର ସରିଲା ପରେ ମୋର ରାକେଶର ଛାଡ଼ପତ୍ର ହୋଇଗଲା। ଆ ଭିତରେ 5 ବର୍ଷ ବିତିଗଲାଣି। ବାପା ମାଆ ମଧ୍ୟ ମୋ କଥା ଭାବି ଭାବି ଆଗପଛ ହୋଇ ଚାଲିଗଲେ। ହଁ, ମୁଁ ଅଲଗା ଜାଗାରେ ବାହାଘର ପାଇଁ ଚାହିଁଥିଲି। ହେଲେ ଜଣେ ଛାଡ଼ପତ୍ର ପାଇଥିବା ସ୍ତ୍ରୀ ଲୋକମାନଙ୍କୁ ଲୋକମାନେ କି ଦୃଷ୍ଟିରେ ଦେଖନ୍ତି ଆପଣମାନେ ତ ଜାଣିଥିବେ। ଯେଉଁ ପ୍ରସ୍ତାବ ଆସିଥିଲା ତାଙ୍କ ପାଖରେ ପଇସା ତ ଥିଲା, ହେଲେ ବୟସ ନଥିଲା। ମୋ ଠାରୁ ସେ 10-15 ବର୍ଷ ବଡ଼ ଥିଲେ। ତ କାହାର ସ୍ତ୍ରୀ ମରିଯାଇଥିଲା, ପିଲା ଥିଲେ। ଏବେ ମୁଁ ଭାବୁଛି ରାଜେଶ ତ ମୋତେ ବାହା ହୋଇଥିଲେ। ମୋ କଥା ବୁଝିବା କ'ଣ ତାଙ୍କର କର୍ତ୍ତବ୍ୟ ନଥିଲା? ମୁଁ ଯଦି ବୁଝିପାରୁନଥିଲି ମୋତେ ଆଉ 2ଟି ଜାବଡ଼ା ମାରି ବୁଝାଇଥାନ୍ତେ। ସେ ତ ମୋତେ ଭଲ ପାଇ ବାହା ହୋଇଥିଲେ। ଛାଡ଼ପତ୍ର କ'ଣ କାଗଜ ଭିତରେ ବନ୍ଦ ହୋଇ ରହିଥିବା ଗୋଟେ ସମ୍ପର୍କ ଯେ ଚିରିଗଲେ ତା'ର ଅସ୍ତିତ୍ୱ ରହିଲା ନାହିଁ? ଏମିତି ଭାବି ଭାବି ମୋର 2 ଆଖିରୁ ଧାର ଧାର ଲୁହ ବହିଯାଉଥିଲା। ମୁଁ ମୋ ଜିଦ୍, ଅଜ୍ଞତା ଲାଗି ଏତେ ବଡ଼ ଭୁଲ କରିଦେଲି। ଏବେ ମୁଁ ମୋର ଭୁଲ ବୁଝିପାରୁଛି। ଛାଡ଼ପତ୍ର ପରେ ବି ମୁଁ ତୁମର ସ୍ତ୍ରୀ ହୋଇ ରହିବି, କିନ୍ତୁ ତୁମ ଖୁସିରେ ବାଧା ଦେବିନି।